नमस्कार अर्गस बिग ब्रेकिंग को स्वागत करछि मु निवेदिता तबे दर्शक बंधु पोलो निर्माणर 8 दिन भी गलाणी पोलो फाटिया कलाणी जो चित्र सामना को आसुछि जाजपुर जिला बडचना अंचल रु एबडी चित्र सामना को आसुछि बारंबार ग्रामवासी को पक्षरु दाबी करा जाइतला एवं दीर्घ दिनर दाबी पूर्ण हेला सत हेले 8 दिन गलाणी रास्तार यदि कहबा पोलो फाटिया कलाणी एवं रास्ता साइड रे जा रहिछि सेगुडी को मध्य फाटिया कलाणी तबे ग्रामवासी को पक्षरु जे असंतोष प्रकाश पाउछि तबे नै हमर एक रिपोर्ट प्रस्तुत तबे चालंतु नजर पकाइबा रिपोर्ट उपरे निर्माणर 8 दिन भी कलानी पोल फाटी आ कलानी निम्न मानर काम अभिचो पोल तयारी नारे लक्ष लक्ष टंका चळु बारंबार दाबी परे निर्माण हेला पोल हेले सप्ताहे जाईनी अवस्था खराब होई पडिलानी पोलर विभिन्न अंश फाटी आ करिथिबा पळे उभय पार्श्वरे संयोगीकरण रास्ता पई निर्माण करा जाइथिबा साइड वाल भांगिबा उपरे स्थानीय अंचलवासी निम्न मानर कार्य होइथिबा अफिचो करिछन्ते एहुछि जाजपुर जिला बडचणा ब्लक नुआ हाट ठारु कुंदळ छकको संयोग करुथिबा पोल मात्र 8 दिन तळे पोलर निर्माण काम सरिछि आउ अगस्ट 15 रे उद्घाटन हेबो हेले विभाग ओ ठिकादार को मधु चंद्रिका चुको समस्या भोगुछन्ते साधारण लोके पांचटा चारटा पांचटा पंचायत लोक एपटे जीवा आशा करछन्ते बहुत बड़ बड़ गाड़ी भी जाऊ जेपटे ट्रक बस सब जाऊ जी सर गाड़ी तो जाऊ जी सर तो बेसी बेसर पड़े पर बड़ गाड़ी जाईनी छोट गाड़ी लोक चलाबला कला भीतर भी सब पोल सोई पोलानी गोटे गुरु ये सब ठिकादार विभाग रो मधु चंद्रिका ओडे चलची आउ एथिरे सरपंच सारंकर भी हाथ अछि प्लस आमर जो ब्लॉक रु जो आसी छि ब्लॉक रो जो ऑफिसर मान छन ताकर भी हाथ अछि 7-8 दिन ला काम होइ छि ता भीतर बाइक फाइक जाई जदि सेटी माने क्रैश हो गेलानी तो जदि बड़ गाड़ी जो ता अवसर कोन होबो ना ए काम आगे परफेक्ट हेइनी सेति भई ए अवसर एया छि जदि काम परफेक्ट हेता ता ल आजि एते जरूर न थंदा ना वीडियो डकी ये डकी किछि दरकार न थंदा ए सब सेपडे ए भली निम्न मानर कार्य को नै अभिजो उठाई छथि अरखपुर ग्राम पंचायत रो बीजेपी सभापति सरकारी अर्थ को हरिलुट चली मनमानी चल सेपटे पोल निर्माण सरला आउ 2-3 दिन परे उद्घाटन हेबो हेले एजाए पोल रे फड़क लागिला नहीं अन्यपटे ग्राम्य उन्नयन विभाग रो उपखंड अधिकारी प्रतिक्रिया नहीं मते समय नहीं मु 5 मिनिट परे आपन को जोगाजोग करिबी कहि फोन काटि देले उच्च स्तरीय अधिकारी व ठिकादार बाबू को एभली दायित्वहीन कार्य पई सरकारी राज्य कोषर लक्ष लक्ष टंका पानी रे पडुछि 4-5 दिन हला सरीने बाजार गां बोला मते डकैथिले मु आसी देखिली रोड ठारु एक फुट कम रे ब्रिजटा होइछि जो साइट वाल कम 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 दाम के सीमेंट रोड कम दबारु ये फाटी गलानी खूब कम दिन भुसुड़ी पड़ फाटी जबार संभावना अच्छी भी लोक जी आम 5-7 हजार लोक जी आसवा करती बहुत असुविधार सम्मुखीन होती विभाग तरफ 5-6 थर आम फोन करलु विडीओ को 10 थर कहला भितर विडीओ महोदय कहले मो काम नुह तुम अलग डिपार्टमेंट फोन कर दीर्घ दिन दावी पर ब्रिज निर्माण हेले 8 दिन भी जाऊनि सेठारे किभलिया काम होइतबो ताहा पोलर अवस्था देखि स्पष्ट पारि होइ पडुछि घटनार तदंत करी कार्यानुष्ठान नेबाकु ग्रामवासी दाबी करिछन्ते जाजपुर जिला बडछणारु पवित्र सामलक रिपोर्ट दर्गस्टिंग तेबे दर्शक बंधु आपण माने रिपोर्ट तो देखुथिले आपण रिपोर्ट रु हुए तो स्पष्ट जानि पारुथिबे काहेकि ना जे पोल फाटी आ कलाणी ये संपूर्ण रूपे जदि कहबा कि निम्न मानर काम करा जाइछि जेउति पई एबळी परिस्थिति उपजिछि एवं सीधा सळक ग्रामवासी जे अभिजोग करथिले एकथा बदि आपण सीधा सळक सुनि पारुथिबे ग्रामवासी को अभिजोग जा हेउछि कि जे रहिछन्ति ब्लॉक ऑफिसर सरपंच ठिकादार ए समस्तक मध्यरे मधुचंद्रिका जोगु आज निम्न मानर रास्ता काम होइछि एवं निम्न मानर पोल निर्माण करा जाइछि जेउति पई एबळी एक परिस्थिति उपजिछि आ चित्र जाजपुर बड़चना जो अभियोग आसुची निम्न मानर पोल निर्माण करा देछि पाखापाखी
ଯଦି କହିବା ଆଠ ଦିନ ଯାଇନି ଅଗଷ୍ଟ ପନ୍ଦର ତାରିଖ ଦିନ ଏହାକୁ ନିର୍ମାଣ କରାଯାଇଥାନ୍ତା ଏକଥା ମଧ୍ୟ କୁହାଯାଉଛି କି ଫଳକ ବର୍ତ୍ତମାନ ସୁଦ୍ଧା ଲାଗିନି ତେବେ ଆଠ ଦିନ ଗଲାନି ପୋଲ ଫାଟି ଆଁ କଲାଣି କଣ କହିବେ ନିହାତି ଭାବରେ ନିବେଦିତା ଏଠି ଆଉ ଗୋଟେ କଥା କହି ରଖିବି ଯଦିଓ ଦର୍ଶକ ବନ୍ଧୁମାନେ ଆମର ଦେଖିସାରିଛନ୍ତି ଅଲରେଡି ରିପୋର୍ଟରେ ଯେ କୋଉ ସ୍ଥାନରେ ବା ପୋଲଟି ନିର୍ମାଣ କରାଯାଇଛି ଆଉ ଥରେ କହି ରଖିବି ଯେ ନୂଆ ହାଟ ଠାରୁ ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆ ହାଟ ଠାରୁ କୁନ୍ଦଳ ଛକକୁ ସଂଯୋଗ କରୁଥିବା ପୋଲଟି ଏଭଳି ଭାବରେ ମାନେ ଆଠ ଦିନ ହବ ନିର୍ମାଣ ହୋଇଛି ଯୋଉ କଥା ମଧ୍ୟ ନିବେଦିତା କହୁଥିଲେ ଯେଭଳି ଭାବରେ ଅଗଷ୍ଟ ପନ୍ଦରରେ ଉଦ୍ଘାଟନ ହେବାର ଥିଲା କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ଯେ ଯଦି ପୋଲର ୱାଲ୍ ଗୁଡ଼ିକ ଦେଖିବେ ପୁରା ଫାଟି ଯାଇଛି ଏବଂ ରାସ୍ତାରୁ ମାତ୍ର ଏକ ଫୁଟ ଉଚ୍ଚରେ ହିଁ ତିଆରି ହୋଇଛି ମାନେ ବ୍ରିଜ୍ ଯଦି କୁହାଯାଇପାରେ କିନ୍ତୁ କଥା ଆସୁଛି ଯେତେବେଳେ ଉଦ୍ଘାଟନ ହେଇନି ଫଳକ ଲାଗିନି କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଠି ଲୋକମାନେ ଚାଲିକି ଯାଉଛନ୍ତି ଏବଂ ଛୋଟ ମୋଟ ଯାନବାହନ ଚାଲୁଛି ତା ମଧ୍ୟରେ ମଧ୍ୟ ପୋଲଟି ଭାଙ୍ଗିବା ଅବସ୍ଥାରେ ରହିଲାଣି ବା ପୁରା ଭାଙ୍ଗିଗଲାଣି ଆଉ ବାସ୍ତବିକ କିଛି ଦିନ ଯଦି ଯିବ ଯଦି ଭାରି ଯାନ ସେଥିରେ ଯାଏ ତାହେଲେ ସ୍ଥିତି କେତେ ସାଂଘାତିକ ହବ ନିବେଦିତା ଏଇଠି କହି ରଖିବି ଅନେକ ସମୟରେ ଇଏ ଗାଁର ଦୃଶ୍ୟ କଥା କହୁଛି କିନ୍ତୁ ଆପଣ ଦେଖିଥିବେ ବଡ଼ ବଡ଼ ସହର ମାନଙ୍କରେ ମଧ୍ୟ ବ୍ରିଜ୍ର ନିମ୍ନମାନର କାମ ପାଇଁ କିଭଳି ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ପଡ଼ନ୍ତି ଏବଂ ଧନ ଜୀବନ ମଧ୍ୟ ହାନି ହୁଏ ଅନେକ ସମୟରେ ବ୍ରିଜ୍ ଭୁଷୁଡ଼ିବାର ଏବଂ ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ ଗଣମାଧ୍ୟମରେ ଇଏ ହେଉଛି ଗୋଟେ କଥା ଯେତେବେଳେ ଏଇ ଛୋଟ କାମ ହଉ ପଥେ ଯୋଉ ପୋଲ ନିର୍ମାଣ କରାହେଇଛି ତାକୁ ବୋଧହୁଏ ଖାମଖିଆଲି ମନୋଭାବ ନେଇଛନ୍ତି ଗାଁ ଅଞ୍ଚଳର ଲୋକ ବା ଗାଁ ଅଞ୍ଚଳର ଲୋକ ହୋଇଥିବାରୁ ବୋଧ ହୁଏ ସମସ୍ତେ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ଠିକାଦାର ରହିଛନ୍ତି ସରପଞ୍ଚ ରହୁଛନ୍ତି ସେମାନେ ଭାବୁଛନ୍ତି ଯେ ସେମାନଙ୍କର ମିଳିଭଗତରେ ଏଭଳି ଠକାମି କରି ଚାଲିବେ ଏବଂ ଗାଁର ଲୋକମାନେ କିଛି ଜାଣିପାରିବେନି କିନ୍ତୁ ତାଙ୍କର ଠକାମିର ବର୍ତ୍ତମାନ ଆଠ ଦିନ ପରେ ବାସ୍ତବ ଚିତ୍ର ସ୍ପଷ୍ଟ ହୋଇଯାଉଛି ନିହାତି ଭାବେ ଚିନ୍ମୟ ଯଦି କହିବା ପାଖାପାଖି 4-5 ପଞ୍ଚାୟତବାସୀ ଏହି ପୋଲ ଉପରେ ନିର୍ଭର କରିଥାନ୍ତି ଡେଲି ଯଦି କହିବା କି ଯାହା ଗ୍ରାମବାସୀଙ୍କ କଥା ଆମେ କହିବା ଯଦି ଗ୍ରାମବାସୀମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ସେମାନେ ପାଖାପାଖିଠାରେ ବଡ଼ ବଡ଼ ଭାରି ଯାନ ମଧ୍ୟ ଯିବା ଆଶା କରୁଛି ତେବେ ଯଦି ବି କିଛି ଦୁର୍ଘଟଣା ଘଟେ ତେବେ କିଛି ବି ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି କାହିଁକିନା ଯଦି କହିବା ଚିନ୍ମୟୀ ଯେତେବେଳେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଥିଲା କାହିଁକିନା ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ପୂର୍ବରୁ ବହୁତ ଅଭିଯୋଗ କରିସାରିଥିଲେ ତେବେ ଯଦି କହିବା କି ଏ କଥା ଜାଣିଶୁଣିକି ବୋଧହୁଏ ଠିକାଦାର ତରବରିଆ ଭାବେ ଏଭଳି ଏକ କାମ କରିଛନ୍ତି ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଛି ବୋଲି ଆମେ କହିପାରିବା ନିବେଦିତା ଏଠି ତରବରିଆ କଥା ବିଲକୁଲ ବି ଉଠୁନି କାରଣ ଯେତେବେଳେ ଦାବି ହୋଇ ଆସୁଛି ଗୋଟେ ପୋଲ ନିର୍ମାଣ ହବ ଇଏ ଗୋଟେ ଦିନର କଥା ନୁହେଁ ଦୁଇ ଦିନର କଥା ନୁହେଁ ହୁଏତ ଟାଇମ୍ ଟେକିଂ ହେଇଥାଇପାରେ ସମୟ ନେଇଥାଇ ପାରିଥାନ୍ତି ଅଧିକ କିନ୍ତୁ ବାସ୍ତବିକ କାମ ଠିକ ହବା ଦରକାର ଥିଲା ଇଏ ନିମ୍ନମାନର କାମ ତାଙ୍କର ଆକ୍ଚୁଆଲି କହିବାକୁ ଯଦି ଦେଖିବାକୁ ଯିବା ନିହାତି ଭାବରେ ସେମାନେ ଯୋଉ ମନମୁଖୀ କାର୍ଯ୍ୟକଳାପ କାରଣ ମନମୁଖୀ କାର୍ଯ୍ୟକଳାପ ଏବଂ ଯୋଉ କହନ୍ତି ଆନ୍ତରିକତା ନାହିଁ କିଭଳି ଲୋକ ଉପକୃତ ହେବେ ସେ ଦିଗରେ ଆନ୍ତରିକତା ନଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଛି ତରବରିଆ ଇଏ ହେଉଛି କୌଣସି ପ୍ରକାରର ଗୋଟିଏ ଯଦି କହିବା ଭୋଜି ଭାତ ହଉନି ଯେ ତରବରିଆ ଉପରେ ନିଷ୍ପତ୍ତି ନିଆଯିବ ଇଏ ଲୋକଙ୍କ ସହିତ ଜଡିତ ଲୋକ ପ୍ରତ୍ୟେକ ଦିନ 5,000-7,000 ଲୋକ ସେ ପୋଲ ଉପରେ ନିର୍ଭର କରନ୍ତି ଯିବା ଆସିବା ପାଇଁ ତା ଉପରେ ନିର୍ଭରଶୀଳ ହୁଅନ୍ତି ସେଥିପାଇଁ ଲୋକମାନେ ଦାବି କରୁଥିଲେ କିନ୍ତୁ ବାସ୍ତବିକ ଯଦି ପୋଲ ହେବା ପରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯାଉନି ପୁଣି ସେମାନଙ୍କର ଜୀବନ ସଙ୍କଟ ବା ସଙ୍କୁଳ ଅବସ୍ଥାକୁ ଯାଉଛି ତାହେଲେ ଏଠି ଆମେ କାହାକୁ ଦାୟୀ କରିବା ଇଏ ହେଉଛି ସବୁଠୁ ବଡ଼ କଥା ନିବେଦିତା ଆଉ ଗୋଟେ କଥା ମଧ୍ୟ କହି ରଖିବି କି ଯେ ରହିଛନ୍ତି ଅରଖପୁର ଗ୍ରାମ ପଞ୍ଚାୟତର ବିଜେପି ସଭାପତି ସିଏ ଯେ ଅଭିଯୋଗ ଆଣୁଥିଲେ ଏନେଇ ସେ ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ତେବେ ବିଡିଓ ଗୋଟେ ପଟେ କହୁଛନ୍ତି ଇଏ ମୋ କାମ ନୁହେଁ ତେବେ ପ୍ରକୃତରେ କାମ କାହାର ଏଥିପାଇଁ ଦାୟୀ କିଏ କାହିଁକିନା ଯଦି କହିବା ଗ୍ରାମବାସୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି ସରପଞ୍ଚଙ୍କ ସମ୍ପୃକ୍ତି ରହିଛି ଠିକାଦାରଙ୍କ ସମ୍ପୃକ୍ତି ରହିଛି ସମସ୍ତଙ୍କ ମିଳିଭଗତରେ ଗୋଟେ ବଡ଼ ଧରଣର ଲୁଟ୍ ହୋଇଛି କାହିଁକିନା ଯେତିକି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା ସେ ଟଙ୍କାରୁ ବୋଧହୁଏ ଜାଣିଶୁଣି ଚପାଇ ପାଇଁ ଚେଷ୍ଟା କରାଯାଉଛି ଏବଂ ଯେଉଁଥିପାଇଁ ଏଭଳି ନିମ୍ନମାନର କାର୍ଯ୍ୟ କରାଯାଇଛି ଆଉ ଏଭଳି ପରିସ୍ଥିତି ଉପୁଜିଛି ନିହାତି ଭାବରେ ନିବେଦିତା ତେବେ ଯଦି ଦେଖିବା ଯେହେତୁ ବର୍ତ୍ତମାନ ଆମେ ସୋସିଆଲ ମିଡିଆରେ ସମସ୍ତେ ପହଞ୍ଚିଲେଣି ଯେକୌଣସି ନ୍ୟୁଜ୍ ହଉ ବା ଆପଣଙ୍କର ଯଦି କୌଣସି ସମସ୍ୟା ଅଛି ଆପଣ ଫେସବୁକ୍ରେ ମଧ୍ୟ ଡାଇରେକ୍ଟ ପୋଷ୍ଟ କରିପାରିବେ ହୁଏତ ଆମେ ଗଣମାଧ୍ୟମ ମଧ୍ୟ ଫେସବୁକ୍ ବା ସୋସିଆଲ ମିଡିଆକୁ ଅଧିକ ଆପଣେଇଛେ କାରଣ ଲୋକମାନେ ବର୍ତ୍ତମାନ ସୋସିଆଲ ମିଡିଆରେ ଅଧିକ ସମ୍ପୃକ୍ତି ରହୁଛି ସେମାନେ ଅଧିକ ଜଡ଼ିତ ରହୁଛନ୍ତି ସୋସିଆଲ ମିଡିଆ ସହିତ ତେବେ ସେଥି ନେଇକି ଆମେ ଯଦି ଦେଖିବା ଏଇ ଯେଉଁ ରିପୋର୍ଟଟି ଆମର ପ୍ରଥମେ ସୋସିଆଲ ମିଡିଆରେ ଆମେ ଯେତେବେଳେ ଅପଲୋଡ୍ କରିଥିଲୁ ସେତେବେଳେ ମଧ୍ୟ କିଛି ଲୋକ ସେମାନଙ୍କର ଯାହା ପ୍ରତିକ୍ରିୟା ରଖିଥିଲେ ତେବେ ସେ ସାଧାରଣ ଲୋକଙ୍କ କ'ଣ ପ୍ରତିକ୍ରିୟା ରଖିଥିଲେ ତା ଉପରେ ମଧ୍ୟ ଟିକେ ନିବେଦିତା ନଜର ପକାଇବା ବାସ୍ତବିକ ଭାବରେ ଯେତେବେଳେ ରିପୋର୍ଟ ଦିଆଯାଇଥିଲା ପାଖାପାଖି ମୁଁ ଦେଖିବି 23 ହିଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତିକ୍ରିୟା ଗୁଡ଼ିକ କ'ଣ ରହିଛି ମୁଁ ସଠିକ୍ ଭାବରେ କହୁଛି ଚାହିଁବି ମୋର ସହଯୋଗୀ ଯିଏ ରହିଛନ୍ତି ଏବଂ କ୍ୟାମେରାରେ ଜୁମ୍ କରି ଦେଖାଇବା ପାଇଁ ପୁରା ଡେସ୍କଟପ୍ର ସ୍କ୍ରିନ୍କୁ ଯେ କିଭଳି ଭାବରେ ଲୋକମାନେ କମେଣ୍ଟ କରିଛନ୍ତି ଜଣେ ଯିଏ ରହିଛନ୍ତି ପ୍ରତିକ୍ରିୟାରେ ଲେଖିଛନ୍ତି ଟପ୍ ଠାରୁ ଆରମ୍ଭ କରି ବଟମ୍ ପର୍ଯ୍ୟନ୍ତ ସବୁ ଜେଣ୍ଟଲ୍ମ୍ୟାନ୍ ମାନେ ସେ କହିବା
କହିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି ପ୍ରଶାସନକୁ। କାରଣ ପ୍ରଶାସନର ଆପଣ ଜାଣିଥିବେ ଗ୍ରାମାଞ୍ଚଳର ଯେତେବେଳେ କାର୍ଯ୍ୟ କଥା ହୁଏ ସେ କାର୍ଯ୍ୟରେ କିଭଳି ଭାବରେ ଲୋକମାନେ ବା ଗ୍ରାମାଞ୍ଚଳର ସରପଞ୍ଚଙ୍କ କଥା କୁହନ୍ତୁ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀ ଜିଲ୍ଲା ପ୍ରଶାସନ ଅଧିକାରୀ ସମସ୍ତେ ଏଥିରେ ସମ୍ପୃକ୍ତି ରହିଥାନ୍ତି। ତେବେ ଯଦି ଗୋଟେ କାମ ହେଉଛି ନିମ୍ନମାନର କାମ ହେଉଛି ସେ ପୁରା ସିଧାସଳଖ ପ୍ରଶାସନକୁ ହିଁ ଦାୟୀ କରିକି ଲେଖିଛନ୍ତି ଟପ୍ ଠାରୁ ଆରମ୍ଭ କରି ବଟମ୍ ପର୍ଯ୍ୟନ୍ତ ସବୁ ଜେଣ୍ଟଲମ୍ୟାନ। ତେବେ ଆଉ ଜଣଙ୍କର ମଧ୍ୟ ନଜର ପକାଇବା ସରୋଜ କୁମାର ଯିଏ ରହିଛନ୍ତି ସିଏ ମଧ୍ୟ କମେଣ୍ଟ କରୁଛନ୍ତି ପ୍ରତିକ୍ରିୟା ରଖୁଛନ୍ତି। ଆପଣମାନେ ଖୁସି ତ ଇଏ ଗୋଟେ ଯୋଉ କମେଣ୍ଟ ରହିଛି ବା ପ୍ରତିକ୍ରିୟା ରହିଛି ଇଏ ଗୋଟେ କଟାକ୍ଷ କଲା ଭାବରେ ମଧ୍ୟ ସେ ଗୋଟେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କଥା ଆସୁଛି ଯେତେବେଳେ ଲୋକମାନେ ସେମାନଙ୍କର ଅସୁବିଧା ଜଣାଇଥାନ୍ତି ଗଣମାଧ୍ୟମ ଇଏ ଏକମାତ୍ର ମାଧ୍ୟମ ହୋଇଥାଏ ଯେ ଲୋକମାନଙ୍କୁ ସେମାନେ କିଭଳି ଭାବରେ ସରକାରଙ୍କ ପାଖରେ ଲୋକଙ୍କର ଅସୁବିଧାକୁ ପହଞ୍ଚାଇବ ଏବଂ ସେ ନେଇକି ସେ ମଧ୍ୟ ଗୋଟେ କଟାକ୍ଷ କରିଛନ୍ତି। ଆପଣମାନେ ଖୁସି ତ ଏବଂ ତାଙ୍କ କଟାକ୍ଷର ଯୋଉ ଯାହା ପ୍ରତିକ୍ରିୟା ରଖିଛନ୍ତି ତା ଉପରେ ବି ଜଣେ ସଞ୍ଜୟ ନାୟକ ଦୀପୁ ସେ ମଧ୍ୟ ତାର ଉତ୍ତର ରଖିଛନ୍ତି ରିପ୍ଲାଏ ଦେଇଛନ୍ତି ନୋ ନୋ ବୋଲି ଆନ୍ସର ଲେଖିଛନ୍ତି। ତେବେ ଅନ୍ୟାନ୍ୟ ଦେଖିବା ଯାହା ପ୍ରତିକ୍ରିୟା ଆସୁଛି ସେମିତି ରହିଛନ୍ତି ବରୁଣୀ ବନ୍ଧୁ ପଟ୍ଟନାୟକ ସିଏ ଯିଏ ରହିଛନ୍ତି ସେ ଲେଖିଛନ୍ତି ପ୍ରତିକ୍ରିୟାରେ ରଖି ଆପଣମାନେ ଖୁସି ତ ସିଏ ମଧ୍ୟ ସମାନ କଥା ଲେଖିଛନ୍ତି ଇଏ ହେଉଛି କଟାକ୍ଷର ଗୋଟେ ପ୍ରତିକ୍ରିୟା ଯେ ଯେତେବେଳେ ଲୋକ ଅସୁବିଧା ନେଇକରି ଗଣମାଧ୍ୟମକୁ ଜଣାଉଛନ୍ତି ଗଣମାଧ୍ୟମ ଯେତେବେଳେ ୟାକୁ ନେଇକରି ଯେତେବେଳେ ସ୍କ୍ରିନ୍ କରିବାକୁ ଚାହୁଁଛନ୍ତି ବା ସରକାରଙ୍କ ପାଖରେ ଖବରଟେ ପହଞ୍ଚୁ କିଭଳି ଭାବରେ ନିମ୍ନମାନର କାମ ହୋଇଛି ସେ ସମ୍ପର୍କରେ ଜଣାଇବାକୁ ଚାହୁଁଛନ୍ତି ସେଠି ଏଭଳି କଟାକ୍ଷର ମଧ୍ୟ ପ୍ରତିକ୍ରିୟା ଆସୁଛି ଏବଂ କମେଣ୍ଟରେ ପୁରା ସିଧାସଳଖ ଦେଖିପାରୁଛନ୍ତି। ଏବଂ ସେହି ହିସାବରେ ଯଦି ଦେଖିବାକୁ ଚାହିଁବି ପ୍ରଶାନ୍ତ କୁମାର ନାୟକ ଯିଏ ରହିଛନ୍ତି ତୁମ ଲୋକସଭା ସଦସ୍ୟ ଏବଂ ରାଜ୍ୟସଭା ସଦସ୍ୟଙ୍କୁ ଅନେକ ଅନେକ ଧନ୍ୟବାଦ ଦିଅନ୍ତୁ କାରଣ ସେମାନେ ତାଙ୍କ ଅଞ୍ଚଳର ପ୍ରତ୍ୟେକ କାର୍ଯ୍ୟ ନିଜେ ବୁଝନ୍ତି। ଇଏ ଯଦି ଦେଖିବା ପ୍ରଶାନ୍ତ କୁମାର ନାୟକ ଗୋଟେ ଭଲ କଥା ଲେଖିଛନ୍ତି ଯେ ଆପଣଙ୍କର ଯିଏ ସାଂସଦ ରହିଛନ୍ତି ଏବଂ ଯିଏ ବିଧାୟକ ରହିଛନ୍ତି ଯେତେବେଳେ ସେହି ଅଞ୍ଚଳରୁ ସେମାନେ ନିର୍ବାଚିତ ହୋଇକି ବିଧାନସଭାକୁ ଆସୁଛନ୍ତି ଲୋକସଭାକୁ ଆସୁଛନ୍ତି କିନ୍ତୁ ବାସ୍ତବିକ ସେହି ଲୋକମାନଙ୍କ ପର କିଭଳି ଉପକୃତ କରିବାକୁ ସେମାନେ ଭୁଲି ଯାଉଛନ୍ତି ନିଜ ସ୍ୱାର୍ଥକୁ କେମିତି ଯେତେବେଳେ ଆସେ ଆମର ଇଲେକ୍ସନ୍ ଆସେ ନିର୍ବାଚନ ଆସେ ସେତେବେଳେ ସେମାନେ ଲୋକଙ୍କ ପାଖକୁ ଯାଆନ୍ତି ବହୁତ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ଇଏ ଗୋଟେ ସାମାନ୍ୟ ପୋଲ ଯୋଉଠି ଏଭଳି ନିମ୍ନମାନର କାମ ହୋଇଛି ସେଠି ଯଦି ଦେଖିବା ବିଧାୟକ ଏବଂ ସାଂସଦ ଏ ସମ୍ପର୍କରେ ମଧ୍ୟ ତାଙ୍କୁ ମଧ୍ୟ ସେ କଟାକ୍ଷ କରି ଲେଖିଛନ୍ତି ଯେ ସିଏ କିଭଳି ଲୋକମାନଙ୍କର ଯୋଉ ସ୍ୱାର୍ଥକୁ ଭୁଲିଗଲେ ଏବଂ ନିଜ ସ୍ୱାର୍ଥ ଦେଖିଲେ ସେ ନେଇ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ରଞ୍ଜିତ ଦାସଙ୍କ କଥା ଯଦି ଦେଖିବା ସେ ପ୍ରତିକ୍ରିୟା ରଖିଛନ୍ତି ଯେତେବେଳେ ତିଆରି ହେଉଥିଲା କୋଉଠି ଥିଲ ଆଜି ନିଦ ଭାଙ୍ଗିଲା। ତେବେ ଯଦି ଆପଣ ବୋଧ ହୁଏ ରିପୋର୍ଟ ଉପରେ ସମ୍ପୂର୍ଣ୍ଣ ନଜର ପକାଇବେ ଯେ ପୂର୍ବରୁ ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି ବିଜେପିର ସେଠି ଯିଏ ସଭାପତି ରହିଛନ୍ତି ତାଙ୍କୁ ମଧ୍ୟ ଜଣାଇଛନ୍ତି ସିଏ ମଧ୍ୟ ବିଡିଓଙ୍କୁ ଜଣାଇଥିଲେ କିନ୍ତୁ ବାସ୍ତବିକ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନଥିଲା ବା ସେମାନେ ଆମ ପ୍ରତିନିଧି ଯିଏ ଯାଇଥିଲେ ଉପଖଣ୍ଡ ଅଧିକାରୀ ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ତାଙ୍କଠୁ ପ୍ରତିକାର ନେବା ପାଇଁ ବା ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ କିନ୍ତୁ ସେ ମଧ୍ୟ ମନା କରିଥିଲେ। ତା ମାନେ ଏଇଠୁ କେଉଁଠି କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ସେମାନେ ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହୁଛନ୍ତି ଏବଂ ସମସ୍ତଙ୍କର ମିଳିଭଗତରେ ସଲାସୁତୁରାରେ କିଭଳି ଭାବରେ ଘୋଟାଲା ଚାଲିଛି। ଏବଂ ଆଉ ଜଣଙ୍କର ମଧ୍ୟ ଜଣାଇବାକୁ ଚାହିଁବି ନିମା ଆର୍ଯ୍ୟ ଯିଏ ରହିଛନ୍ତି ସେ ମଧ୍ୟ ଲେଖିଛନ୍ତି ଦ୍ୟାଟ୍ସ ଏକ୍ଜାକ୍ଟଲି ହ୍ୱାଟ୍ ଆର୍ ୟୁ ଡୁଇଙ୍ଗ ସାର୍ ଇମ୍ପୋସିବଲ ଇଜ୍ ସୁଶାନ୍ତ ଯଦି ଦେଖିବି ଅନ୍ୟାନ୍ୟ ତେବେ ଭିଡ଼ିଓରେ ଅନେକ ପ୍ରକାର ଏଭଳି 23 ଜଣଙ୍କର ପ୍ରତିକ୍ରିୟା ରହିଛି। ବାସ୍ତବିକ ଭାବରେ ଆପଣମାନେ ଜାଣୁଥିବେ ଯେ ନିବେଦିତା ଯଦି ଆସିବି ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଯେ ଯେତେବେଳେ ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ କୌଣସି ପୋଷ୍ଟ କରୁଛେ ବା ଖବରକୁ ପ୍ରସାରଣ କରୁଛେ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି କିନ୍ତୁ ଯେହେତୁ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ରହିଛେ ସମସ୍ତଙ୍କର ଅଧିକାର ଅଛି ସମସ୍ତେ ସମସ୍ତଙ୍କର ଅପିନିଅନ୍ ରଖିପାରିବେ କିନ୍ତୁ କେଉଁଠି କେଉଁ ଜାଗାରେ ଆମେ କ'ଣ ଉପସ୍ଥାପନ କରୁଛେ କ'ଣ ଶବ୍ଦ ବ୍ୟବହାର କରୁଛେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଯାହା ଆବଶ୍ୟକ ରହିଛି। ଏମିତି ଭାବରେ ଚିନ୍ମୟୀ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବି। ତେବେ ଆମ ସହିତ ସିଧାସଳଖ ବଡ଼ଚଣାରୁ ଆମ ପ୍ରତିନିଧି ପବିତ୍ର ସାମଲ ଆମ ସହିତ ଯୋଡ଼ିଛନ୍ତି। ଯେହେତୁ ପବିତ୍ର ଆପଣଙ୍କୁ ଜାଣିବାକୁ ଚାହିଁବି କାହିଁକି ନା ଆପଣ ସେଠାକୁ ଯାଇଥିଲେ ଆପଣ ଗ୍ରାଉଣ୍ଡ ଜିରୋ ସ୍ଥିତି ମଧ୍ୟ ପରଖିଥିବେ ଲୋକଙ୍କ ସହିତ ଆଲୋଚନା କରିଥିବେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ବାସ୍ତବିକ କ'ଣ ରହିଥିଲା ଏବଂ ଯଦି କହିବା କି ଆପଣ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଯିଏ ରହିଛନ୍ତି ଗ୍ରାମ ଉନ୍ନୟନ ବିଭାଗର ଉପଖଣ୍ଡ ଅଧିକାରୀଙ୍କୁ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ତେବେ ପ୍ରକୃତରେ ଯେହେତୁ ଏତେ ବଡ଼ ଘୋଟାଲା ହୋଇଛି ଯଦି କହିବା ଗ୍ରାମବାସୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି ନିମ୍ନମାନର କାମ ହୋଇଛି ଏବଂ ଯେଉଁଥିପାଇଁ ପୋଲ ଫାଟି ଆଁ କଲାଣି ପାଖାପାଖି 8 ଦିନ ବିତିନି ଏଭଳି ଏକ ପରିସ୍ଥିତି ଉପୁଜିଲାଣି। ତେବେ ପ୍ରକୃତରେ ଆପଣ ଯେତେବେଳେ ଯୋଗାଯୋଗ କରିଥିଲେ ସେ କ'ଣ କହିଥିଲେ ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ରହିଥିଲା? ଦେଖ
ଦେଖନ୍ତୁ ନିବେଦିତା, ସେଦିନକୁ ଆମେ କହିବା ଗ୍ରାଉଣ୍ଡ ଜିରୋର ରିପୋର୍ଟ ଯେତେବେଳେ ଆମେ ସଂଗ୍ରହ କରିଥିଲୁ ସେତେବେଳକୁ ବ୍ରିଜ୍ ନିର୍ମାଣର 8 ଦିନ ବିତିଥିଲା, ଆଉ 8 ଦିନ ଭିତରେ ଯେତେବେଳେ ବ୍ରିଜ୍ର ସ୍ଥିତି ଆମେ ଦେଖିଥିଲୁ, ବିଭିନ୍ନ ଜାଗାରେ ଫାଟିବାର ଦୃଶ୍ୟ ବି ମଧ୍ୟ ଅନୁଭବ ହୋଇଥିଲା, ଆଉ ଆପ୍ରୋଚ୍ ରୋଡ୍ ଯେଉଁ ନିର୍ମାଣ ହୋଇଥିଲା ଆପ୍ରୋଚ୍ ରୋଡ୍ର ଭୁଶୁଡ଼ି ଯିବାର ସମ୍ଭାବନା ବି ମଧ୍ୟ ଥିଲା ସେତେବେଳେ ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ସଠିକ୍ ଭାବରେ ନିର୍ମାଣ କରାଯାଇଥିଲା। ଏହି କ୍ରମରେ ଯେତେବେଳେ ବିଜେପିର ସଭାପତି ଯେତେବେଳେ ପଞ୍ଚାୟତର ଅରକ୍ରୁ ଗ୍ରାମ ପଞ୍ଚାୟତର ସଭାପତି ଥିଲେ ସେ ବି ମଧ୍ୟ ଅଭିଯୋଗ ଉଠାଇଥିଲେ, ଓ ଅଭିଯୋଗ କ୍ରମେ ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ବି ମଧ୍ୟ ନେଇଥିଲୁ, ନା ନାହିଁ ନଥିବା ଅସୁବିଧା ବି ସାଧାରଣ ଲୋକ ଦୀର୍ଘ ବର୍ଷ ଭୋଗୁଛନ୍ତି, ଓ ଦୀର୍ଘ ବର୍ଷର ଦାବି ପରେ ଯେଉଁ ନିର୍ମାଣଧୀନ ବ୍ରିଜ୍ର 8 ଦିନରେ ଏଭଳି ପରିସ୍ଥିତିକୁ ଦେଖି ସାଧାରଣ ଲୋକ ବି ମତଲବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାକୁ ବିପଦ ସଙ୍କୁଳ ଭାବେ ଭାବୁଛନ୍ତି, ଆଗାମୀ ଦିନରେ ଏହା ଭୁଶୁଡ଼ି ପଡ଼ିବ ବୋଲି ବିପଦ ସଙ୍କୁଳ ଭାବୁଛନ୍ତି। ଏହାକୁ ନେଇକି ଉପଖଣ୍ଡ ଅଧିକାରୀ ଯେଉଁ ଚଣ୍ଡିଖୋଲ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ, ଓ ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ଫୋନ୍ ମାଧ୍ୟମରେ ଆମକୁ ମନା କରିଥିଲେ କି କହିଥିଲେ କି ନାହିଁ ମୁଁ ବ୍ୟସ୍ତ ଅଛି ଓ ପରେ ପର୍ଯ୍ୟାୟରେ ମୁଁ କଥା ହେବି ବୋଲି ଆମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଓ ସିଧାସଳଖ ତାଙ୍କ ଅଫିସକୁ ମଧ୍ୟ ଆମେ ଯାଇଥିଲୁ, ଓ ତାଙ୍କ ଅଫିସ ବନ୍ଦ ଥିବାରୁ ଆମେ ତାଙ୍କ ପ୍ରତିକ୍ରିୟା ବି ମଧ୍ୟ ନେଇପାରୁନୁ। ଏଠି ସିଧାସଳଖ ଜଣାପଡ଼ୁଛି ଗ୍ରାମବାସୀ ଯେଉଁ ଅଭିଯୋଗ ଉଠାଇଛନ୍ତି, ଗ୍ରାମ ପଞ୍ଚାୟତର ଯେଉଁ ବିଜେପି ସଭାପତି ଯେଉଁ ଅଭିଯୋଗ ଉଠାଇଛନ୍ତି, ସିଧାସଳଖ ସେ ଅଭିଯୋଗରୁ ଜଣାପଡ଼ୁଛି କି ଯେତେବେଳେ ଠିକାଦାର ଓ କହିବା କି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଓ କେଉଁଠି ନା କେଉଁଠି ଗୋଟେ ପ୍ରକାର ମିଲିଭଗତରେ ତାଙ୍କର ଏଠି କୋଟି କୋଟି ଟଙ୍କାର ସରକାରୀ ଅର୍ଥ ବ୍ୟବହାରକୁ ଏଠି ନିମ୍ନମାନର କାମ ହୋଇଛି, ଓ ଯାହାକୁ ନେଇ ଆଗାମୀ ଦିନରେ ଏହାକୁ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ପଞ୍ଚାୟତ ତରଫରୁ ଦେଇଛନ୍ତି। ମିତ୍ର, ଇଏ ଗୋଟେ କଥା ଆମେ କହିପାରିବା କି ଠିକାଦାରଙ୍କର ସିଧାସଳଖ ମନମାନି ଚାଲିଛି ଆମେ କହିପାରିବା, ଏବଂ ଏକଥା ଆମେ କହୁନୁ, ଗ୍ରାମବାସୀ ମଧ୍ୟ ସେଇ ସମାନ ଅଭିଯୋଗ ଆଣୁଛନ୍ତି। ବିଜେପି ନେତା ଯିଏ ରହିଛନ୍ତି ସେ ମଧ୍ୟ ସମାନ, ଯିଏ ରହିଛନ୍ତି ଅରଖପୁର ଗ୍ରାମ ପଞ୍ଚାୟତର ଯିଏ ରହିଛନ୍ତି ବିଜେପି ନେତା ସିଏ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। ଇଏ ଗୋଟେ ବଡ଼ ଘୋଟାଲା ହୋଇଛି, ଏବଂ ଯେଉଁ ଟଙ୍କା ଅର୍ଥ ବ୍ୟବହାର କରାଯାଇଥିଲା ସେ ଟଙ୍କାକୁ ଚଳୁ କରିଦେଇଛନ୍ତି। ଠିକାଦାରଙ୍କ କଥା କହିବା, ସରପଞ୍ଚଙ୍କ କଥା କହିବା, ବ୍ଲକ ଅଫିସରଙ୍କ କଥା କହିବା, ଇଏ ସେର ସବୁ ବଡ଼ ବଡ଼ ଅଧିକାରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, ଏବଂ ଜାଣିଶୁଣି ଟଙ୍କାକୁ ଲୁଟ୍ କରାଯାଇଛି, ଯାହା ସିଧାସଳଖ ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି। ଆମେ ମଧ୍ୟ ସେହି ସମାନ କଥା କହିବା। ବହୁତ ବହୁତ ଧନ୍ୟବାଦ ପ୍ରବିତ୍ର ଆପଣଙ୍କ ସୂଚନା ପାଇଁ। ତେବେ ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଚିନ୍ମୟ ଯୋଡ଼ି ହେଇଥିଲେ। ଚିନ୍ମୟ ବହୁତ ବହୁତ ଧନ୍ୟବାଦ ଜଣେବି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯାଜପୁର ବଡ଼ଚଣା ଅଞ୍ଚଳରୁ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପାଖାପାଖି 8 ଦିନ ଗଲାଣି ପୋଲ ଫାଟି ଆଁ କଲାଣି, ଏବଂ ଅଗଷ୍ଟ 15 ତାରିଖ ଅର୍ଥାତ୍ କାଲି ଏହାକୁ ଉଦ୍ଘାଟନ କରାଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳକ ମଧ୍ୟ ଲାଗିନି। ଆଉ ଯେତେବେଳେ ଉଦ୍ଘାଟନ କରିବାକୁ ଚେଷ୍ଟା କରାଯାଉଛି, ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ପୋଲ ଫାଟି ଆଁ କଲାଣି। କେବଳ ପୋଲ ତ ଫାଟିନି, ଯଦି କହିବା କି ସାଇଡ୍ ୱାଲ୍ ମଧ୍ୟ ଭାଙ୍ଗିଯିବାର ଚିତ୍ର ଆମେ ଦେଖାଉଥିଲୁ, ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଛି। ତେବେ ପ୍ରକୃତରେ ଏଥିରେ କାହାର ସମ୍ପୃକ୍ତି ରହିଛି, ଠିକାଦାର ଏନେଇ ଉତ୍ତର ରଖିବେ କି? କାହିଁକି ନା ଏ ଚେର ଯେଉଁ ପର୍ଯ୍ୟନ୍ତ ଲମ୍ବିଛି, ପ୍ରକୃତରେ କେତେ ଟଙ୍କା ଚଳୁ କରାଯାଇଛି ଟୋଟାଲ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ଠିକାଦାର ମଧ୍ୟ ସାମ୍ନାକୁ ଆସନ୍ତୁ, ଏବଂ ଗ୍ରାମବାସୀ ଯେ ଅଭିଯୋଗ କରୁଛନ୍ତି ତାର ଉତ୍ତର ରଖନ୍ତୁ। ସମୟ ସରିଛି, ବିଗ୍ ବ୍ରେକିଂ କୁ ଏଇଠି ରଖୁଛୁ, ନମସ୍କାର।